ଆଜି ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଆ, କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି ତା ମଧ୍ୟରୁ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟ୍ଟାପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ। ଅନ୍ୟପଟେ କୋଭିଡ୍ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଭିତରେ ଭକ୍ତମାନେ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ସେପଟେ ପ୍ରତିତି ଓଡ଼ିଆଙ୍କ ଘରେ ଘରେ ଆଜି ସୁସ୍ୱାଦୁ ମକର ଚାଉଳ ପ୍ରସ୍ତୁତ କରି ତାକୁ ଭୋଗ କରିବା ପରେ ବନ୍ଧୁ ପରିଜନଙ୍କୁ ବାଣ୍ଟିବାର ନିଆରା ପରମ୍ପରା ରହିଛି। ବାର ମାସରେ ତେର ଯାତ୍ରା କାଳିଆ ସାଆନ୍ତଙ୍କର, ଆଜି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆଜି ତେଲୁଗୁମାନଙ୍କର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ସେ ନଭମଣ୍ଡଳରେ ବିରାଜମାନ କରିବେ ମକର ରାଶି। ଆଜିଠାରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ଯେପରି ରଥ, ଯେ ଦୋଳ, ଚନ୍ଦନ ଯେପରି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ସେହିପରି ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃ ସମୟରୁ ଶ୍ରୀମଙ୍ଗଳ ଆଳତି ସମ୍ପନ୍ନ ପରେ ନିତ୍ୟ ଅବକାଶ, ସକାଳ ଧୂପ ପୂଜା ବଢ଼ିସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ନୂତନ ବୈରାଣୀ ବସ୍ତ୍ର ପରିଧାନ ପୂର୍ବକ ଛଅ ମୂର୍ତ୍ତି ଅଳଙ୍କାର ଲଗାଇ ଏବଂ ଜଳ କବର ଚୂଳ ମହାପ୍ରଭୁଙ୍କର ତ୍ରିମୁଣ୍ଡରେ ରଖାଯାଇଥାଏ ଏବଂ ମକର ଚୌରାଶି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ିସାରିବା ପରେ ବଳି ପ୍ରଦାନ କରାଯାଇଥାଏ। ତତପରେ ପାଣି ପଡ଼ି ଟେରା ପଡ଼ି ସାରିବା ପରେ ମହାପ୍ରଭୁଙ୍କର ଯେଉଁ ବାପ ଘରୁ ଆସିଥିବା ବିବିଧ ଭାର ଯାହା ମକର ଚାଉଳ ପାଇଁ ପ୍ରସ୍ତୁତି ହୋଇ ଆସିଛି ତାହା ମହାପ୍ରଭୁଙ୍କ ପାଖରେ କିପରି ହେବ, ସେହିପରି ମହାପ୍ରଭୁଙ୍କର ଯେଉଁ ଚାଉଳ ଆସିଥାଏ ଭୋଗ ମଣ୍ଡପ ଘରୁ ତିନି ବେଢ଼ା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିରକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ ଏବଂ ମହାଭୋଇ ଦେଇଥିବା ଦହି ସେ ମଧ୍ୟ ଦରସୁଆ ହୋଇ ମହାପ୍ରଭୁଙ୍କର ବେଢ଼ା ବୁଲିଥାଏ। ଗୁଡ଼ିଆ ଦେଇଥିବା ଫେଣି ସାକର ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବେଢ଼ା ବୁଲି ମହାପ୍ରଭୁଙ୍କର ଛାମକୁ ଯାଇଥାଏ।